ଏଠି ଆମେ ଓ ନୁଣି ଶୁଖା ଯାକ କରିଛି ହାତର ଆଜ୍ଞା କଲ ସେ କେତେ ନେ ସାଙ୍ଗ ମାନେ ଜୟ ଜଗନ୍ନାଥ ଲୁଧିଆ ଭାଇ ଆଇ ଲଭ୍ ପାରାଦୀପ ଆଇ ଲଭ୍ ପାରାଦୀପ। ଆମେ ତ ଏତେ ଆଡ଼େ ବୁଲିଲେଣି ଶୁଖୁଆ ଖଳା ଚାଲ ଦେଖିବ ଚାଲ ଯେତିକି ଦେଖେଇ ଦିଅ ମୋର ସରିଲା ମୋର ସେତିକି ଦେଖିଗଲେ ସରିଗଲା ସରିଗଲା ସେତିକି ସବୁଆଡ଼େ ଦେଖିବି ଶୁଖୁଆ ଖଳା ଟିକେ ଦେଖିବ ଏଇ ଯେଉଁ ରୋଡ଼ ସାଇଡ଼ରେ ଏଗୁଡ଼ା ଖାଲି ବସ୍ତି ଗୁଡ଼ା ଦେଖୁଛନ୍ତି ବହୁତ କଷ୍ଟରେ ଲୋକମାନେ ରହୁଛନ୍ତି ବୁଝାବୁ ସତରେ ଏ ଝୁମ୍ପୁଡ଼ି ଚାଳିଆ ଘର ଆରି ଭିତରେ କେମିତି କ'ଣ ଲୋକମାନେ ଜୀବନଯାପନ କରୁଛନ୍ତି ମଶା ଡାଁସ ଏପଟେ ପାଣି ସେପଟେ ପାଣି ମଝିରେ ଖାଲି ରାସ୍ତାଟି ଯାଇଛି। ଭାଇ ଆମ ସହିତ ଆଜି ଦିନମାନ ବୁଲିଲେ ସିଏ ଏବେ ଅର୍ଜେଣ୍ଟ କାମରେ ଗୋଟେ ଯିବେ ତାଙ୍କର ଅର୍ଜେଣ୍ଟ କାମ ଗୁଡ଼ା ପଡ଼ିଲାଣି ଆମେ ଏବେ ସାଙ୍ଗମାନେ ଆସି ଶୁଖୁଆ ଖଳା ପାଖରେ ପହଞ୍ଚିଗଲେ ଭାଇଙ୍କୁ ବିଦାୟ ନେବା ପୁଣି ଦେଖା ହେବ ଆସିଲେ ପାରାଦୀପ ହଉ ତମେ ଯାଅ କର୍ମ ହିଁ ଭଗବାନ। ନମସ୍କାର ସାର୍ ଆମେ କେବଳ ଶୁଖୁଆ ଖଳା ଟିକେ ବୁଲାବୁଲି କରି ତାପରେ ଘରକୁ ଫେରିବୁ ଆଉ କ'ଣ ରହୁଛି ହଁ ଏଇ ଯେଉଁ ଆଗରେ ଘର ଗୁଡ଼ିକ ଦେଖୁଛନ୍ତି ଏଠାରେ ଶୁଖୁଆ ଖଳା ବୁଧ ବାବୁ କି ବାସ୍ନା ନାକ କ'ଣ ହେଇଯାଉଛି ନା କି ଦେଖ ନବୁ ବା ଘରକୁ କ'ଣ କେତେ ଭେରାଇଟିର ଶୁଖୁଆ ଏଠାରେ ଏ ବଡ଼ ବଡ଼ ଦୋକାନ ସବୁ ପୁରା ଯେମିତି ହାଟ ଟାଇପ୍ର ରହିଛି ଆଉ ଭାଇନା ଶୁଖୁଆର ରେଟ୍ କ'ଣ ଅଛି କେଉଁ ଶୁଖୁଆ କେତେ ଟଙ୍କା ମାନେ କ'ଣ ନାଁ ସବୁ କ'ଣ ଅଛି ଆମେ ତ ଜାଣିନେ ଏତେ ଶୁଖୁଆ ଆପଣ ରଖିବେ ଆଚ୍ଛା ଚାଉଳି ରେଟ୍ କେତେ ସବୁଠାରୁ ଅଧିକ ଦାମିକିଆ ଶୁଖୁଆ କେଉଁଟା ଚାଉଳି ଚାଉଳି ଏଇଟା ଏଇଟା ଯେଉଁଟା ତ ଆର ଟେଷ୍ଟ କ'ଣ ଟିକେ ଅଲଗା ଟାଇପ୍ର ନା କ'ଣ ଆଚ୍ଛା କିଲୋ 300 ଟଙ୍କା ଆଚ୍ଛା ଇଏ ସବୁ ସମୁଦ୍ର ମାଛ ତ ଆଉ କ'ଣ ମା ଏ ଯେଉଁ ମରୁଆ ଶୁଖୁଆ ଆସେ ସେ ବି ସମୁଦ୍ର ନାଇଁ ନାଇଁ ସିଏ ତ ସମୁଦ୍ର ସେ ଶୁଖୁଆ ରଖୁନାହାନ୍ତି କି ଆଚ୍ଛା ଇଏ ଶୁଖୁଆ ନା ମା କ'ଣ ଚିରା ବୋରି ଇଏ ଶୁଖୁଆ ନା ଇଏ ଚାନ୍ଦି ସେଗୁଡ଼ା ଚାନ୍ଦି ନୁଣି ବାଲା ସେଟା ଅନଣା ଆଚ୍ଛା ସେଟା ଅଲଣା ସେ ଯୋଉ ଲମ୍ବା ଲମ୍ବା ଗୁଡା ସାପ ଭଳିଆ ଦେଖାଉଛନ୍ତି ଲାଞ୍ଜି ଆଚ୍ଛା ଇଏ ଯୋଉ ଚୁଙ୍ଗୁଡ଼ି ଶୁଖୁଆ ରେଟ୍ କ'ଣ ଅଛି ଆଚ୍ଛା ବୁଧବାର ତମେ କ'ଣ ନବ ଚୁଙ୍ଗୁଡ଼ି ନବ କେତେ ନବ ଅଧ କିଲେ ଦିଅ ତାର ଓଜନ କର କୋଉଟା ନବ ଦେଖ 4-5 ଭେରାଇଟିର ରହିଛି ଛୋଟ ଛୋଟ ତାକୁ ଟିକେ ପୋଇ ପକେଇ ଖାଲି ରାନ୍ଧିବୁ ଆଉ ନା କ'ଣ ଇଏ ଗୋଟେ ଭେରାଇଟିର ଭୁଷ ଆଉ କୁହନ୍ତି ଇଏ ଟିକେ ବଡ଼ ସେଗୁଡ଼ା ଭାଇ କ'ଣ ସିଏ କି ଶୁଖୁଆ ତାର କିଛି ପଡ଼ୁନି ମା ଇଏ ସବୁ କ'ଣ ସେଇ ଶୁଖୁଆ ବସ୍ତା ଆଚ୍ଛା ଏଇଟା ପୁରା ଯେମିତି ଚାଉଳ ଦାନା ଭଳିଆ ହେଇଛି ଆଉ ନା କ'ଣ ଆ ରେଟ୍ କେତେ କହିଲେ 120 କିଲୋ 120 ନା କ'ଣ ଯା ପଖାଳ ଭାତକୁ ମା ଶୁଖୁଆ ସିଏ ଗୋଟା ଓଡ଼ିଆ ଖାଦ୍ୟ କହିଲେ ନସରେ ନା କ'ଣ ନା ସମସ୍ତେ ଖାଉଛନ୍ତି ଆମ ପଖାଳ ନା ନାଇଁ ମା ଆମ ପଖାଳକୁ ଯୋଉ ଶୁଖୁଆ ସମସ୍ତେ କ'ଣ ପଖାଳ ଖାଉଛନ୍ତି ସାରା ଭାରତର ଲୋକ ଆମେ ଓଡ଼ିଆ ଖାଉଛନ୍ତି ନା ଓଡ଼ିଆ ବି ବଙ୍ଗାଳୀ ବି ଖାଉଛି ସେ କ'ଣ କରିନି ଶୀତ ଟାଇମ୍ ଟିକେ ଶୁଖା ଖାଇବାକୁ ଭଲ ଲାଗେ ଆଜ୍ଞା ମା ଏ ଶୁଖୁଆ ସବୁ କେମିତି କ'ଣ ଆଣି ପ୍ରସ୍ତୁତ କରୁଛୁ ଆପଣ କୋଲକାତା ସେ ଆସିଛି ଏଠି ଆମେ ଓ ନୁଣି ଶୁଖା କରିଛି ହାତର ଆଜ୍ଞା ଆଜ୍ଞା ସବୁ ସେ ବାଇନୁ ଆସ ଆଚ୍ଛା ଇଏ ମାଛ ଆଜ୍ଞା ଧରା ହେଇ ଆସିଲା ତାପରେ ତାକୁ ଖରାରେ ଶୁଖେଇଲ ନା ଲୁଣ ଦେଇ ମାଛ ତ ସେଠି ବେଶୀ ଇଏର ନିଉର ବାଙ୍ଗଲା କିଣା ହେଲା ଆଚ୍ଛା ସେଠି କିଣିକି ଆମେ ଅଟୋ କରିକି ଆଣିଲି ଆଜ୍ଞା ଆଣିକି ଏଠି ଲୁଣ ବଡ ଛୋଟ ବାଛା ହେଲା ଆଚ୍ଛା ଛୋଟ ଗୁଳାକେ ନୁଣି କଲି ଗୋଡ଼ ଗୁଳାକେ ଚିରା ହେଲା ଆଚ୍ଛା ତାକେ ଲୁଣ ପକିରା ହେଲା ଆଚ୍ଛା ତମେ ଯୋଉ ମାଛ କିଣିକିରି ଆଣ ସେଟା କଣ କୁଇଣ୍ଟାଲ ଓଜନରେ ନା କିଲୋ ଓଜନରେ ନା କ'ଣ କୁଇଣ୍ଟାଲ ଯିଏ ଯେରକମ ପାରେ ସେମିତି ସେମିତି ନେଇକିରି ଆସନ୍ତି ଆଉ ଏଇଟା କ'ଣ ନା ଏଇଟା ବୋରି ଦିଦିଟା ବ୍ୟାଗ ଆଇଛି ଶୁଖୁଆ ନବା ପାଇଁ ନା କ'ଣ ଇଏ ହେଲା ତମର 60 ଟଙ୍କା
ତାପରେ ସିଏ ହେଲା 260 ଟଙ୍କା ହେଲା ମରୁଆ ଶୁକୁଆ ଅଛି ଭାଇନା ଅଛି ରେଟ୍ କେତେ ଅଛି ଦେଖେଇଲେ କୋଉଡ଼ା ମରୁଆ ହଳଦୀ ଟା କଣ ଖାଲି ଲୁଣ ମରା ହେଇଛି ନା କଣ ମୋ ସାର୍ କୋଉଟା ଆଚ୍ଛା ଇଏ ଲମ୍ବା ଗୁଡା କଣ ଏଗୁଡା ଲାଞ୍ଜି ଆଚ୍ଛା ସାପ ଭଳିଆ ଦେଖିବ ବୁଝାଉ କଣ ନବ ଇଏ ଏଗୁଡା କଣ ଆଜ୍ଞା ଇଲିଶି ରେଟ୍ କେତେ କଣ ହଜାରେ ମାନେ କିଲୋ ହଜାରେ ଖଙ୍ଗା 400 ଇଏ ଭାଇନା ଏଗୁଡା କଣ କାଣ୍ଟ ସିଏ ଛୋଟ କାଣ୍ଟ ନା ଇଏ ମରୁଆ ଇଏ ଛୋଟ ମରୁଆ ଆଉ ସିଏ ଗୁଡା ବଡ଼ ପାରା ଆଚ୍ଛା ବଡ଼ ପାରା ଏଗୁଡା ମରୁଆ ତ ଏଇ ଛୋଟ ଦିଅ ନା ଏଇ ଛୋଟ ନୁହେଁ ଶହେ ଟଙ୍କା ଦଉନା ଅଧ କିଲୋ ଖଣ୍ଡ ଦିଅ ଅଧ କିଲୋ ଖଣ୍ଡ ଦିଅ ଆମର ଧାନ କଟା କାମ ସବୁ ଆରମ୍ଭ ହେଇଯିବ ଆମ ମୟୂରଭଞ୍ଜରୁ ଭାଇମାନେ ସବୁ ଆସି ପହଞ୍ଚିବେ ଆଉ ସିଏ ଭାରି ଶୁକୁଆ ପ୍ରିୟ ପଖାଳ ଭାତ ସାଙ୍ଗରେ ଶୁକୁଆ ହେଲେ ତାଙ୍କର ସରିଲା ତା ସହିତ ସକାଳେ ଟିକେ ମୁଢି ଦରକାର ତାଙ୍କର ତେଣୁ ଶୁକୁଆଟା କିଣା ହେଇଯିବ ଷ୍ଟକ୍ ହେଇ ରହିବ ଆସିଲେ ପଖାଳ ସହିତ ତାଙ୍କର ମନୁ ଭାଇ ତ ଆମ ଘରର ପୁଅ ଆଉ ସିଏ ଆସି ପହଞ୍ଚିବା 15-20 ଦିନ ଭିତରେ ଧାନ ପାଚିଆ ପାଚିଆ ହେଲାଣି ଆଉ ବିଲ ଶୁଖିଲେ କଟା ଆରମ୍ଭ ହେଇଯିବ ଲାଲ ବୋରେଇ ଇଏ ଯୋଉ ଗାଁକୁ ସେତରାଇ ନେଇକି ଯାଉନି ଯୋଉ ଲାଲ ବୋରେଇ ସେଗୁଡା ଇଏ ଶୁକୁଆ କରିଦେଉଛନ୍ତି ଆଉ ଇଏ ସବୁ ବଡ଼ ବଡ଼ କୁଣ୍ଡ କରାହେଇଛି ଏଥିରେ ଲୁଣ ଦିଆହେଇ ଶୁକୁଆ ସବୁ ପ୍ରସ୍ତୁତ କରାଯାଉଛି ଭାଇନା ଏଇଟା କୋଉ ଶୁକୁଆ କୋକିଲ ନା କୋକିଳ କୋକଲ ଆ ରେଟ୍ କଣ 150 ଟଙ୍କା ଏସବୁ ବୁଧିଆ ଏଇଠି ଶୁକା ହେଇଛି ସବୁ ନା କି ଲୁଣରେ ବୁଢା ହେଇ ଶୁକା ହଉଛି ଆଉ ଅଲନ୍ଟା ହଁ ମାନେ ସେଇ ଯୋଉ ବୋଟ୍ ଲଞ୍ଚ ଟଲର ଉପରେ ଇଏ କଣ ବାଛୁଛ ନା କଣ ବାଛିକିରି ଅଲଗା ଅଲଗା ସାଇଜ୍ ଚାଉଳି ଆଚ୍ଛା ଆଉ କଣ ନବୁ ଏତେ ଶୁକା ତ ନେଲୁ ଆଉ ଏଇଟା ନବୁ କୋକିଳ ନା କୋକିଲି ଶୁକୁଆ ହାଟ ବି ଆମେ ଏହାକୁ କହିପାରିବା ନା କଣ ଖାଲି ଶୁକୁଆ ଦୋକାନ ତ କଣ ହଁ ଖଳା ବି କହିବା ହାଟ ବି କହିବା ଆଉ ଇଏ ସବୁ ଟଙ୍ଗା ହେଇଛି କେମିତି ଶୁକୁଆ ସବୁ ଏ ଦେଖେ ବୁଝାବୁ ଇଏ ସବୁ ଯାଉଛି ଏ ଜାଗାରୁ ବେପାରୀ ସବୁ ନେଇକିରି ଯାଉଛନ୍ତି ଟନ୍ ଟନ୍ ଓଜନର ଶୁକୁଆ ସବୁ ଯାଉଛି ଆଉ ବାସ୍ନା ଗନ୍ଧ ପୁରା ଅଲଗା ଟାଇପ୍ର ଭାଇନା ଇଏ କେତେ ଦିନ ଶୁକା ହେଲା ପରେ ମାର୍କେଟକୁ ଯାଉଛି 4 ଦିନ ଶୁକୁଛି ଆଉ ଯେତେବେଳେ ବର୍ଷା ଦିନେ ଖରା ହଉନି ସେ ସମୟରେ କ'ଣ ଶୁକୁଆ ଆପଣ ପ୍ରସ୍ତୁତ କରନ୍ତି ଅଳ୍ପ ଆଚ୍ଛା ଭାରି କଷ୍ଟ ହଉଥିବ ସେ ସମୟରେ ନାଇଁ ଜୀବନ ଜୀବିକା ପାଇଁ ମଣିଷ ସଂଘର୍ଷରତ ପାରାଦ୍ୱୀପରେ ବସବାସ କରୁଥିବା ଏ ଲୋକମାନେ ମାଛ ଉପରେ ମୁଖ୍ୟତଃ ନିର୍ଭର କରନ୍ତି ତେଣୁ ମାଛ ବ୍ୟବସାୟ କରିବା ସହିତ ଅନେକ ମଧ୍ୟ ଶୁକୁଆ ବ୍ୟବସାୟ କରନ୍ତି ମାଛକୁ ଶୁକାଇ କରି ସମସ୍ତେ ବଞ୍ଚନ୍ତୁ କିପରି ଆଗକୁ ବଢ଼ିବେ ସେ ଯୋଜନା ମଧ୍ୟ ପ୍ରତ୍ୟେକ ଦିନ ସେମାନେ କରୁଛନ୍ତି ତାଙ୍କ କାମକୁ ନେଇ ମଧ୍ୟ ସଂଘର୍ଷ ଜାରି ରହିଛି ବହୁତ ଭଲ ଲାଗିଲା ପାରାଦ୍ୱୀପ ବୁଲି ପୁଣି କେବେ ପାରାଦ୍ୱୀପକୁ ଆସିବା ଆହୁରି କିଛି ଅନେକ ଜାଗା ବାକି ରହିଗଲା ତାକୁ ଏକ୍ସପ୍ଲୋର କରିବା ଆମକୁ କେନ୍ଦ୍ରାପଡ଼ା ଫେରିବାର ରହିଛି କେନ୍ଦ୍ରାପଡ଼ାକୁ 40-45 ମିନିଟ୍ ସମୟ ଆମକୁ ଲାଗିବ ବୁଧବାବୁ ଖାଲି ଧୂଳି ନା କି ମୁହଁରୁ ପୋଛିଦେଲା ବେଳକୁ ଯେମିତି ଡଷ୍ଟଟା ଗୋଟେ ଏ ଧୂଳି ପ୍ରବଳ ଆରେ ଶୁକୁଆ 300 ଟଙ୍କାର କିଣା ହେଲା ମୁଁ ଭୁଲିଗଲି 300 ଟଙ୍କାର ଶୁକୁଆ ଧାନ କଟା ସେଥିରେ ହେଇଯିବ ଆଉ ନା
ମଣିଷର ଯାତ୍ରା କେବେ ସରେ ନାହିଁ। ଦିନରୁ ରାତ୍ରି ପର୍ଯ୍ୟନ୍ତ ମଣିଷ ବିଭିନ୍ନ ଦିଗରେ ଯାତ୍ରା କରି ଚାଲିଛି। ସୂର୍ଯ୍ୟାସ୍ତର ସମୟ ଆସିଗଲାଣି। ସୁନ୍ଦର ଦୃଶ୍ୟ ଦେଖନ୍ତୁ ମହାନଦୀ କୂଳର। ସୂର୍ଯ୍ୟ ବୁଡ଼ିବାକୁ ଯାଉଛନ୍ତି ପଶ୍ଚିମ ଦିଗ୍ବଳରେ। ଆଉ ଏ ମନୋରମ ଦୃଶ୍ୟ ଆମ ମନକୁ ମଧ୍ୟ ବହୁତ ପ୍ରଫୁଲ୍ଲିତ ଆନନ୍ଦିତ କରିଦେଉଛି। ଆଉ ଅଳ୍ପ ସମୟ ବାକି ରହିଛି, ଅଧଘଣ୍ଟା ପରେ ଆମେ ଯାଇ ଘରେ ପହଞ୍ଚିଯିବୁ। ବହୁତ ଜାଗା ବୁଲିବାର ରହିଛି, କିନ୍ତୁ ସମୟର ଅଭାବ ପାଖରେ ରହିଛି। ଯେତେବେଳେ କିଛି ସମୟ ମିଳୁଛି ବାହାରେ ଆମେ ଟିକେ ବୁଲାବୁଲି କଲେ ମନକୁ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ଏଇ ତ ଜୀବନ, ସୁଖ ଦୁଃଖର ଆଜି ଅଛି କାଲି ନାହିଁ। ଆରେ ଧନ ଲିଟିଲି ନା କିଆ ଭିତରେ ପଇଚ ନା କିଆ ଭିତରେ ପଇଚରେ କ'ଣ ଢୁଟା ହେଉଛି ଭିତରେ ଇଏ ଧନ କୁଆଡ଼େ ଗଲେ ବୁଢ଼ା କୁଆଡ଼େ ଗଲା ଆମର କବାଟ ବନ୍ଦ କରିଦିଅ। କବାଟ ବନ୍ଦ ହେଇଗଲା ଲିଟିଲ। ଧନକୁ କ'ଣ କରିବା ନା ମାଡ଼ି ବସିବା ଏଇନା ଆଉ ଲିଟିଲ ଗୋଟେ କାମ କର, ଧନ ପିଠିରେ ବସିଯା। ଧନ ଗୋଟେ ଗୀତ ବୋଲିଦେଲୁ, ଧନ ଗୋଟେ ଗୀତ ବୋଲିଦେଲୁ। ନାଇଁ ନାଇଁ ଏଇ ଆରି ଭିତରେ ଗୋଟେ ଗୀତ ବୋଲିଦେଲୁ, ଶୀତୁଆ ଗୀତ। ଝୁଆ ଗୀତଟା କୋଉଥିରେ ଅଛି? କୋଡ଼ିଏ ବୁଢା ବୁଢ଼ି ଯୋଡ଼ିଏ ଧନକୁ ନବ ବୋଡ଼ିଏ। ଧନ ତ ସ୍କୁଲରେ କ'ଣ ଡାକୁଛନ୍ତି ଗୁରୁମା? ସଂକଳ୍ପ ଡାକୁଛନ୍ତି। କବାଟ ବନ୍ଦ କରିଦିଅ। ସ୍କୁଲରେ କୁଆଡ଼େ ଧନ ପିଟଣା ଖାଉଛି, ମାଡ଼ ହେଉଛି ସ୍କୁଲରେ ଧନ? ଏବେ ଗୋଟେ ଭଲ ଗପ କହୁଥିଲା, ଗୁରୁମା କହିଛନ୍ତି, ଗୁରୁମା କହିଛନ୍ତି ଗୋଟେ ଭଲ ଗପ। ଭୂତ ଗପ ଗୁରୁମା କହିଲେ, ଭୂତ ଗପ କି ଭୂତ ଗପ ଟିକେ କହିଦେଲୁ? କିଏ ନେଇ ପଳେଇଲା? ସାଧୁ ବାବା। ଆଉ ଭୂତ କୋଉଠି ବାହାରିଲା? ସାଧୁ ବାବା ଭୂତ ଆଉ ଯୋଉ କଣ ଆଉ ଗୋଟେ ଗାଡ଼ି ଶୋଇପଡ଼ ଆଗରୁ ସବୁ ଲାଇନ ନଥିଲା ସେଇଠୁ ମଶାଣି ଭିତରେ ଗୋଟେ ନିଆଁ ପୋଡ଼ା ହଉଥିଲା, ଗୁରୁମା ତମକୁ ଭୂତ ପକେଇଲେଣି, ଡରଉଛନ୍ତି ତମକୁ, ଏଇଟା ଭଲ କଥା ନୁହଁ। ତମକୁ ଡର ମାନ, ତମେ ସାହସିଆ, ତମକୁ ନେଇ ଛାଡ଼ିଦେବା ରାତିରେ, ପଳେଇବ କୁଆଡ଼େ? ଆକୁ ପ୍ରବଳ ଭୟ ଧନକୁ। କ'ଣ ଚିରିଗୁଣି? ଯାହା ହଉ ଏତେ କଥା ତମେ, ବାପ
କେତେ କଥା କହିଛନ୍ତି ତମେ ଡରଉଛନ୍ତି ଭୂତ କଥା କହି ସାଙ୍ଗମାନେ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ। ଧନ୍ୟବାଦ। ଦେଖିବା।